ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଭିଡ଼ିଓଟି ଷ୍ଟାର୍ଟ କରୁଛି ଆମ ଚିକୁ ବାବା ପାଖରୁ, କାରଣ ଆଜି ତାର 6 ମାସ ପୁରିଗଲା। 6 ମାସ ପୁରିଗଲା ବୋଲି ତାକୁ ଆଜି ପୋଖରୀ ଛୁଆଁ କରାଯିବ। ତ ଭିଡ଼ିଓ ଲାଷ୍ଟ ଯାଏଁ ରୁହନ୍ତୁ, ଆପଣମାନେ ଜାଣିପାରିବେ କେମିତି ପୋଖରୀ ଛୁଆଁ ହେଉଛି। ତ ପୋଖରୀ ଛୁଆଁ କରାଯିବ ବୋଲି ତା ପାଇଁ ଏଇ ନୂଆ ଡ୍ରେସଟା ଆସିଥିଲା। ତ ଯେହେତୁ ତାର ପୋଲିଓ ଥିଲା ନା, ତାକୁ ଏଇ ନୂଆ ଡ୍ରେସଟା ପିନ୍ଧେଇ ଦେଲେ। ପିନ୍ଧେଇ ସାରିଲା ପରେ ମୋ ଭାଉଜ ତାକୁ ପୋଲିଓ ଖୁଆଇତେ ନେଇଗଲେ। ପୋଲିଓ ଖୁଆଇତେ ଆସି ସାରିଲା ପରେ ତାକୁ ବହୁତ ଭୋକ କରୁଥିଲା, ତ ଭାଉଜ ତାକୁ ଏଇଠି ଖୁଆଇ ଦେଲେ। ତ ଏପଟେ ଯାଇକି ମୋ ମାମା ପୋଖରୀରୁ ପାଣି ନେଇ ଆସିଲା, କାରଣ ପୋଖରୀଟା ଆମର ବହୁତ ବାଟ ହେଇଯାଉଛି, ତ ସେଥିପାଇଁ ପାଣି ନେଇ ଆସିଲା। ତ ଏପଟେ କଉଡ଼ି ପଇସା ପକେଇଦେଲା ମୋ ଚିକୁ ବାବା ପାଣିରେ। ପାଣିରେ ପକେଇ ସାରିଲା ପରେ ତାକୁ ଏଇଠି ଗୋଡ଼ ବୁଡ଼େଇ ଦେଲେ। ତ ସେମିତି ଖାଲି ଗାଧେଇ ଦେଲେ, କାରଣ ତା ଦେହ ଖରାପ ହବ। ସାରିଲା ପରେ ମୋ ମାମା ନେଇକି ଚିକୁ ବାବାକୁ ଠାକୁରରେ ମୁଣ୍ଡିଆ ମାରୁଥିଲା। ସେ ତ ମୁଣ୍ଡିଆ ମାରୁନଥିଲା, ଏଠି ବସିକି କଣ ଭାବୁଥିଲା କେଜାଣି। ଆଉ ହଁ, ପୋଖରୀ ଗାଧୋଇବା 6 ମାସରେ ପିଲାମାନଙ୍କୁ ଏଇଥିପାଇଁ କରାହୁଏ, କାରଣ ସେ ବଡ ହେଲେ ଯଦି ପୋଖରୀରେ ଗାଧେଇବେ, ତାଙ୍କ ଦେହ ଖରାପ ହବନି। ତ ସେଥିପାଇଁ ଏଇ ଗାଧୁଆଟା କରାଯାଏ। ଆମ ଘର ମାନଙ୍କରେ ତ ଏମିତି 6 ମାସର ପୋଖରୀ ଗାଧୁଆ ପିଲାମାନଙ୍କୁ କରାଯାଏ। ଆପଣଙ୍କ ଆଡେ ଏମିତି ଅଛି କି ନାହିଁ କହିବେ। ଯଦି ମୋ ଭିଡିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।